ଯଦିଓ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲା ଭାରି ରହିବ, ତଥାପି ଖୁବ୍ ରେୟାର ଭୋଟରେ ସେ ଜିତିବ। କମ୍ପିଟିସନଟା ନିର୍ବାଚନ ଜୋରସୋରରେ ହେବ, ବିଜେଡି ବିଜେପି ଭିତରେ କମ୍ପିଟିସନ ଜୋରସୋର। ତାର କାରଣ ହେଉଛି ସରକାର ଆମର ଅନ୍ୟ ଚିଫ୍ ମିନିଷ୍ଟର ସେ କ'ଣ କରିଛନ୍ତି, ଯୋଜନା ପରେ ଯୋଜନା କରିଛନ୍ତି। କୃଷକ ଦଳ ଦୁଇ ଭାଇଙ୍କ ଭିତରେ ଗଣ୍ଡଗୋଳ ହେଲେ ତୃତୀୟ ଜଣ ଲାଭ ନିଏ, କିନ୍ତୁ ସେ ତୃତୀୟ ଜଣଙ୍କ ଯେଉଁ କଂଗ୍ରେସ ସିଏ ବର୍ତ୍ତମାନ ମୃତ୍ୟୁ ଅବସ୍ଥାରେ ଅଛନ୍ତି। କାରଣ ସମସ୍ତେ ଶାସନ କ୍ଷମତାକୁ ଆସିବା ପାଇଁ ସମସ୍ତେ କହୁଛନ୍ତି ଆମକୁ ଭୋଟ ଟିକେଟ୍ ଦିଆଯିବ, ଆମେ ଭୋଟରେ ଠିଆ ହବୁ। ଯାହାକୁ ଟିକେଟ୍ ନଦେଲା ସେ କହିଲେ କ'ଣ ନା ଆମେ ଦଳ ଛାଡ଼ିଦେବୁ। ଏଇ ଯେଉଁ ଦଳ ଡିଆଁ ଡିଆଁ ହେଉଛନ୍ତି ଏହାଦ୍ୱାରା ପ୍ରଭାବ ନିଶ୍ଚିନ୍ତ ପଡ଼ିବ, ତଥାପି ବିଜେପି ତଳେ ବି ରହିବନି, ବିଜେପି କିଛିଟା ଭୋଟ ନିଶ୍ଚିନ୍ତ ନେବ। ନବୀନ ପଟ୍ଟନାୟକ ଯଦିଓ ଓଡ଼ିଶାରେ ଶାସନ କ୍ଷମତାକୁ ଆସିବେ, ତଥାପି ଅନୁମାନ ଆଜ୍ଞା ମୁଁ ତ ସେମିତି କହିପାରିବିନି, ତଥାପି ଶହେ ପାଖାପାଖି ହୁଏତ ସେ ଆସିପାରିବେ, କି ଶହେ ଅଶୀ ଟୁ ଶହେ ଭିତରେ ଆମର ଚିଫ୍ ମିନିଷ୍ଟର ଆସିପାରନ୍ତି ଏବଂ ମନ୍ତ୍ରିମଣ୍ଡଳ ବି ନିଶ୍ଚିନ୍ତ ଗଠନ କରିବେ। ତଥାପି ବିଜେପି ବହୁତ ଭୋଟ ନେବ, କିନ୍ତୁ କଂଗ୍ରେସର କେଉଁଠି ଗୋଟେ ଯୋଡ଼େ ଆସିବନି ଆଜ୍ଞା।